ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ମାତ୍ର ଗୋଟିଏ ଲବଙ୍ଗରେ ଝିଅ ପଟେଇବାର ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ତେବେ ପ୍ରଥମେ ଆପଣ ଏହିପରି ଗୋଟିଏ ଲବଙ୍ଗ ଆଣିବେ ଏବଂ ଏହି ଲବଙ୍ଗ ନିଜ ଜିଭ ତଳେ 3 ଘଣ୍ଟା ପର୍ଯ୍ୟନ୍ତ ରଖିବେ। ସେହି 3 ଘଣ୍ଟା ପର୍ଯ୍ୟନ୍ତ ଆପଣ ସେ ଝିଅ ବା ମହିଳା ବିଷୟରେ ଭାବିବେ, ତାର ନାମ ଧୀରେ ଧୀରେ ଉଚ୍ଚାରଣ କରିବେ। 3 ଘଣ୍ଟା ପରେ ଏହି ଲବଙ୍ଗକୁ ଖରାରେ ଶୁଖେଇବେ। ଇଏ ଶୁଖି ସାରିବା ପରେ ଏହି ଲବଙ୍ଗକୁ ଚୁରି ଗୁଣ୍ଡ କରିନେବେ ଏବଂ ସେ ଝିଅ ବା ମହିଳାକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହାକୁ ଖାଇବାର ମାତ୍ର 1 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଆପଣଙ୍କୁ ଭଲ ପାଇବାରେ ଲାଗିବ।